ଦେଖିପାରୁଥିବେ ତ ପ୍ଲାଣ୍ଟଟା ବନ୍ଦ ରହିଛି ଏବେ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ ଆଉ ପୁରା ପ୍ଲାଣ୍ଟଟା ପୁରା ରୁମ୍ ଫୁମ୍ ଛେକି ଦେଉଛୁ ଦେଖିପାରୁଥିବେ ଇଆଡ଼େ ପୁରା ମଟର ଅଛି ଏଇଠି ପୁରା ଛେକି ଦେଇଛୁ ପୁରା ଛେକା ହେଇଗଲା ଏବେ ଆଉ ଭିତରେ ସବୁ ଜାଲି ଫାଲି ଅଛି ଏଇଟା ଛେକା ହେଇଗଲା ଏଇଟା ବି ତାଲା ମାରିଯିବ ଆଉ सिंड्रोम सर पूरा ताला मार के पड़े हूँ हाँ चातम तो चलो नेक्स्ट वीडियो रे देखा छोटो वीडियो टा तबे लांग दी छी ना दाल